ପିଲାମାନେ, ଶୁଭ ସକାଳ। ଆମର ଅନଲାଇନ୍ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି କ'ଣ ପଢ଼ିବା ଆମେ? ଆଜି ଆମେ ଷ୍ଟାଣ୍ଡାର୍ଡ଼ 5 ଆମ ଭାଷା ଓ ସାହିତ୍ୟର କ୍ରମ ସଂଖ୍ୟା 3 ପଢ଼ିବା, ଯାହାକି ଏକ ପଦ୍ୟ ଅଛି ଏବଂ ସେ ପଦ୍ୟର ଶୀର୍ଷକ ହେଉଛି "ଦିନେ ମୁଁ ହିଁ ବଡ଼ ହେବି" ଏବଂ ଏହାର ପଦ୍ୟକାର ହେଉଛନ୍ତି ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ। ଠିକ୍ ଅଛି ପିଲାମାନେ, ଏଇ କବିତା ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ କହୁଛି, ତୁମେମାନେ ବିଶେଷ କରି ଏଇ କବିତାର କବିତା ଆବୃତ୍ତି ସମୟରେ ତା'ର ଉଚ୍ଚାରଣ ଉପରେ ଟିକେ ବିଶେଷ ଧ୍ୟାନ ଦେବ। ଠିକ୍ ଅଛି? ପ୍ରଥମେ ମୁଁ ଏ କବିତାଟିକୁ ଆବୃତ୍ତି କରିବି ଆଉ ତୁମ୍ଭେମାନେ ପେନସିଲ୍ ସାହାଯ୍ୟରେ ଲାଇନ୍ ପର୍ ଲାଇନ୍ ମିଳେଇକି ଯିବ ଏବଂ ଦ୍ୱିତୀୟ ଥର ମୁଁ ଆବୃତ୍ତି କଲେ ତୁମେମାନେ କ'ଣ କରିବ ନା, ମୁଁ ପ୍ରଥମେ ଆବୃତ୍ତି କଲି ତ ତୁମେମାନେ ତାକୁ ଦ୍ୱିତୀୟ ଥର ଯେତେବେଳେ ମୁଁ ଆବୃତ୍ତି କରିବି ତ ତୁମେମାନେ ମନେ ମନେ ସେଇଟିକୁ ଆବୃତ୍ତି କରିବ। ତୃତୀୟ ଥର ଯେତେବେଳେ ମୁଁ ଆବୃତ୍ତି କରିବି ତ ତୁମେମାନେ ମୋ ସହିତ ଏଇ କବିତାଟିକୁ ଆବୃତ୍ତି କରିବ। ଠିକ୍ ଅଛି ପିଲାମାନେ, ଏବେ ପଢ଼ିବା ପୂର୍ବରୁ ଆମେ ଜାଣିବା ପଦ୍ୟକାର ତ୍ରିଲୋଚନ ଖୁଣ୍ଟିଆଙ୍କର କିଛି କଥା। ଠିକ୍ ଅଛି? ସେ ତ୍ରିଲୋଚନ ଖୁଣ୍ଟିଆ କ'ଣ ଥିଲେ? ଏକାଧାରରେ ଜଣେ ପଦ୍ୟକାର ଥିଲେ, ନାଟ୍ୟକାର, ନିର୍ଦ୍ଦେଶକ, ସାହିତ୍ୟକ ବି ଥିଲେ। 40ରୁ ଅଧିକ ପୁସ୍ତକ ସେ ରଚନା କରିଛନ୍ତି। ଅନେକ ଚଳଚ୍ଚିତ୍ରରେ ମଧ୍ୟ ସେ ନିର୍ଦ୍ଦେଶନା ଦେଇଛନ୍ତି। ଠିକ୍ ଅଛି ପିଲାମାନେ, ତ ତାଙ୍କର ସେଇ କବିତାଟି କ'ଣ ନା "ଦିନେ ମୁଁ ହିଁ ବଡ଼ ହେବି"। ଏଇ କବିତାଟି ଆଜି ଆମର ଶୀର୍ଷକ। ଠିକ୍ ଅଛି? ଆମେମାନେ ସମସ୍ତେ ଛୋଟ ପିଲା ଅଛେ, ତ ତୁମେମାନେ ସମସ୍ତେ ଛୋଟ ପିଲା ଅଛ, ଦିନେ ନା ଦିନେ ବଡ଼ ହେବ। ତ ବଡ଼ ହେଲେ ତୁମେମାନେ କେଉଁ କାମଟା କରିବ, କେଉଁ କାମଟା ନ କରିବ ଆଉ କ'ଣ କଲେ ତୁମେମାନେ ଇତିହାସରେ ନିଜର ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିପାରିବ ଏବଂ ମହିତଳେ ସବୁଦିନ ନିଜର ଯଶ ରଖିପାରିବ, ସେଇ ବିଷୟରେ କିଛିଟା ସଂକେତ ଏଇ ମାଧ୍ୟମରେ କବି ଆମକୁ ପ୍ରଦାନ କରିଛନ୍ତି। ପିଲାମାନେ, ଯେକୌଣସି କବିତା ହେଉ କିମ୍ବା ଲେଖା ହେଉନା କାହିଁକି, ଯେକୌଣସି ବିଷୟରେ ହେଉନା କାହିଁକି, କବି ବା ପଦ୍ୟକାର ସେ କିଛି ନା କିଛି ସନ୍ଦେଶ ସମାଜକୁ ଦେଇଥାନ୍ତି। ତ ଏ କବିତାରେ କ'ଣ ସନ୍ଦେଶ ଅଛି ଆମମାନଙ୍କ ପାଇଁ, ତ ଆମେ ପଢ଼ି ସାରିଲା ପରେ ଜାଣିପାରିବା। ତ ପିଲାମାନେ, ଚାଲନ୍ତୁ, ସମସ୍ତେ ନିଜ ନିଜ ବହିର 10 ନମ୍ବର ପୃଷ୍ଠାକୁ ଖୋଲ ଏବଂ ଲାଇନ୍ ପରେ ଲାଇନ୍କୁ ପେନସିଲ୍ ସାହାଯ୍ୟରେ ମିଳେଇକି ଚାଲ। ଠିକ୍ ଅଛି? ଛୋଟ ପିଲା ମୁଇଁ ବଡ଼ ହେବି, ଦିନେ ବଡ଼ ହେବି, ମୋ ଜାତି ମୋ ଦେଶ ଗୌରବ ବାନା ଉଡ଼ାଇବି। ରଖିବି ମୁଁ ଟେକ ମୋ ମାଟି ମାଆର ବଡ଼ ହେଲେ, ଶତ୍ରୁ ସାଥେ ଲଢ଼ି ନ ଡରିବି ସିଏ ଯେଡ଼େ ହେଲେ। ମୋ ମାତୃଭୂମିର ଯଶ ଗୌରବ କୀର୍ତ୍ତିରାଜି, କାହା କୋପାନଳେ ଅଖୋଜା ଅଲୋଡ଼ା ପଡ଼େ ଭାଜି। ଉଦ୍ଧାର କରିବି ପୁଣି ନିର୍ମାଣିବି ତାର କାୟା, ସଜାଗ ରହିବି ନ ପକାଇଦେବି କାର ଛାୟା। ହେବି ମଧୁବାବୁ ଅବା ଗୋପବନ୍ଧୁ କର୍ମବୀର, ସୁଭାଷ ନେହୁରୁ ଅବା ଗାନ୍ଧୀ ବୁଢ଼ା ଆଶା ମୋର। ହେବି କାଳିଦାସ ଅବା ଭବଭୂତି ଲେଖା ବଳେ, କେବେ ନ ମରିବି ଯଶ ରଖିଯିବି ମହିତଳେ। ଠିକ୍ ଅଛି ପିଲାମାନେ, ମୁଁ ପୁଣି ଥରେ ସେଠି କବିତାଟିକୁ ଆବୃତ୍ତି କରୁଅଛି। ଠିକ୍ ଅଛି? ଛୋଟ ପିଲା ମୁଇଁ ବଡ଼ ହେବି, ଦିନେ ବଡ଼ ହେବି, ମୋ ଜାତି ମୋ ଦେଶ ଗୌରବ ବାନା ଉଡ଼ାଇବି। ରଖିବି ମୁଁ ଟେକ ମୋ ମାଟି ମାଆର ବଡ଼ ହେଲେ, ଶତ୍ରୁ ସାଥେ ଲଢ଼ି ନ ଡରିବି ସିଏ ଯେଡ଼େ ହେଲେ। ମୋ ମାତୃଭୂମିର ଯଶ ଗୌରବ କୀର୍ତ୍ତିରାଜି, କାହା କୋପାନଳେ ଅଖୋଜା ଅଲୋଡ଼ା ପଡ଼େ ଭାଜି। ଉଦ୍ଧାର କରିବି ପୁଣି ନିର୍ମାଣିବି ତାର କାୟା, ସଜାଗ ରହିବି ନ ପକାଇଦେବି କାର ଛାୟା। ହେବି ମଧୁବାବୁ ଅବା ଗୋପବନ୍ଧୁ କର୍ମବୀର, ସୁଭାଷ ନେହୁରୁ ଅବା ଗାନ୍ଧୀ ବୁଢ଼ା ଆଶା ମୋର। ହେବି କାଳିଦାସ ଅବା ଭବଭୂତି ଲେଖା ବଳେ, କେବେ ନ ମରିବି ଯଶ ରଖିଯିବି ମହିତଳେ। ପିଲାମାନେ, ଏଇଥର ତୁମେମାନେ ମୋ ସହିତ ଏ କବିତାଟିକୁ ଆବୃତ୍ତି କର। ଠିକ୍ ଅଛି? ଛୋଟ ପିଲା ମୁଇଁ ବଡ଼ ହେବି, ଦିନେ ବଡ଼ ହେବି, ମୋ ଜାତି ମୋ ଦେଶ ଗୌରବ ବାନା ଉଡ଼ାଇବି। ରଖିବି ମୁଁ ଟେକ ମୋ ମାଟି ମାଆର ବଡ଼ ହେଲେ, ଶତ୍ରୁ ସାଥେ ଲଢ଼ି ନ ଡରିବି ସିଏ ଯେଡ଼େ ହେଲେ। ମୋ ମାତୃଭୂମିର ଯଶ ଗୌରବ କୀର୍ତ୍ତିରାଜି, କାହା କୋପାନଳେ ଅଖୋଜା ଅଲୋଡ଼ା ପଡ଼େ ଭାଜି। ଉଦ୍ଧାର କରିବି ପୁଣି ନିର୍ମାଣିବି ତାର କାୟା, ସଜାଗ ରହିବି ନ ପକାଇଦେବି କାର ଛାୟା। ହେବି ମଧୁବାବୁ ଅବା ଗୋପବନ୍ଧୁ କର୍ମବୀର, ସୁଭାଷ ନେହୁରୁ ଅବା ଗାନ୍ଧୀ ବୁଢ଼ା ଆଶା ମୋର। ହେବି କାଳିଦାସ ଅବା ଭବଭୂତି ଲେଖା ବଳେ, କେବେ ନ ମରିବି ଯଶ ରଖିଯିବି ମହିତଳେ। ଠିକ୍ ଅଛି ପିଲାମାନେ, ଏବେ କ'ଣ କରିବା ନା ଏବେ ଆମେ ଏ କବିତାର ସାରାଂଶକୁ ଜାଣିବା। ଦିନେ ମୁଇଁ ବଡ଼ ହେବି, ଅର୍ଥାତ୍ ଆମେ ବର୍ତ୍ତମାନ, ତୁମେମାନେ ସମସ୍ତେ ବର୍ତ୍ତମାନ ଛୋଟ ଅଛ। ଦିନେ ନା ଦିନେ ତୁମେ ସମସ୍ତେ ବଡ଼ ହେବ। ତ ବଡ଼ ହେଲେ କ'ଣ କରିବ ନା ନିଜ ଦେଶ ଆଉ ଜାତିର ଗୌରବର ବାନା ଉଡ଼ାଇବ। ଏମିତି କିଛି ମହତ୍ତ୍ୱ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବ, ଯାହା ପାଇଁକି ତୁମେମାନେ ନିଜ ଜନ୍ମ ମାଟିର ବା ନିଜ ଦେଶର ଗୌରବର ବାନା ଉଡ଼ାଇ ପାରିବ। ରଖିବି ମୁଁ ଟେକ ମୋ ମାଟି ମାଆର ବଡ଼ ହେଲେ, ଶତ୍ରୁ ସାଥେ ଲଢ଼ି ନ ଡରିବି ସିଏ ଯେଡ଼େ ହେଲେ। କାହାର ଟେକ ରଖିବ ତୁମେମାନେ? ନା ବଡ଼ ହେଲେ ଆମେ ସମସ୍ତେ କ'ଣ କରିବା ନା ମାଟି ମାଆର ଆମେ ଟେକ ରଖିବା, ଶତ୍ରୁ ସାଥରେ ଆମେ ଲଢ଼ିବା। ଠିକ୍ ଅଛି, ଚାହେ ସେ ଶତ୍ରୁ ଯେତେ ବଡ଼ ହେଲେ ବି ଆମେ ସେମାନଙ୍କ ସହିତ ଲଢ଼ିବା ନ ଡରିକି। କାହିଁକି ନା ଆମକୁ ଆମ ମାଟି ମାଆର ଟେକ ରଖିବାକୁ ପଡ଼ିବ, ରଖିବାକୁ ହେବ। ଠିକ୍ ଅଛି। ମୋ ମାତୃଭୂମିର ଯଶ ଗୌରବ କୀର୍ତ୍ତିରାଜି, କାହା କୋପା ନଡ଼େ ଅଖୋଜ ଅଲୋଡ଼ା ପଡ଼େ ଭାଜି। ମୋ ମାତୃଭୂମିର ଯଶ ଗୌରବ କୀର୍ତ୍ତିରାଜି, କାହା କୋପା ନଡ଼େ ଅଖୋଜ ଅଲୋଡ଼ା ପଡ଼େ ଭାଜି। ମୋ ମାତୃଭୂମିର ଯେତିକ ଯଶ ଗୌରବ ଆଉ କେତେ ସବୁ ବଡ଼ ବଡ଼ କୀର୍ତ୍ତିରାଜି ସବୁ ଅଛି, ସେଗୁଡ଼ାକ କାହା ପାଖରେ ଅଖୋଜ ଅଲୋଡ଼ା ପଡ଼େ ଭାଜି? ତାପରେ କ'ଣ ଅଛି ପିଲାମାନେ? ଉଦ୍ଧାର କରିବି ପୁଣି ନିର୍ମାଣିବି ତାର କାୟା, ସଜାଗ ରହିବି ନ ପକାଇଦେବି କାର ଛାୟା। କାହାର ଉଦ୍ଧାର କରିବି? ଯେଉଁ ସବୁ କୀର୍ତ୍ତିରାଜି ଗୁଡ଼ିକ ଅଖୋଜା ଅଲୋଡ଼ା ପଡ଼ିଛି, ମୁଁ ତାହାର ଉଦ୍ଧାର କରିବି, ପୁଣି ଥରେ ସେଗୁଡ଼ିକ ନିର୍ମାଣ କରିବି ବା ନିର୍ମାଣିବି। ସଜାଗ ହେବି, ସଜାଗ ରହିବି, ନ ପକାଇଦେବି କାର ଛାୟା। ମୋ ମାତୃଭୂମିର ଯଶ ଗୌରବ କୀର୍ତ୍ତିରାଜି ଉପରେ ମୁଁ କାହାର ଛାୟା ପକାଇବାକୁ ଦେବି ନାହିଁ। ଠିକ୍ ଅଛି। ଆଉ କ'ଣ ପିଲାମାନେ? ହେବି ମଧୁବାବୁ ଅବା ଗୋପବନ୍ଧୁ କର୍ମବୀର, ସୁଭାଷ ନେହେରୁ ଅବା ଗାନ୍ଧୀ ବୁଢ଼ା ଆସାମର। କ'ଣ ହେବି ପିଲାମାନେ? ମଧୁବାବୁ ହେବି, ଉତ୍କଳମଣି ଗୋପବନ୍ଧୁଙ୍କ ପୁଣି ହେବି। ମହାପୁରୁଷ ସେମାନେ, ଜଣେ ଜଣେ ଆମର ମହାପୁରୁଷ। ସେମାନେ କ'ଣ କରିଥିଲେ? ସେମାନେ ଉତ୍କଳ ଗୌରବ, ଉତ୍କଳମଣି। ସେମାନେ କ'ଣ କରିଥିଲେ? ଆମ ଦେଶ ପାଇଁ, ଆମ ଜାତି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟମାନ ସବୁ କରିଛନ୍ତି, ଯେଉଁଥିପାଇଁ କି ମୁଁ ବଡ଼ ହେଲେ ସେଇମାନଙ୍କ ଭଳି ହେବି। ହେବି ମଧୁବାବୁ ଅବା ଗୋପବନ୍ଧୁ କର୍ମବୀର, କର୍ମବୀର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପରି ହେବି, ଆଉ ଉତ୍କଳ ଗୌରବ ମଧୁବାବୁଙ୍କ ପରି ହେବି ମୁଁ। ଆଉ କ'ଣ ନା ସୁଭାଷ ନେହେରୁ ଅବା ଗାନ୍ଧୀ ବୁଢ଼ା ଆସାମର। ସୁଭାଷ ନେହେରୁ ଏବଂ ମହାତ୍ମା ଗାନ୍ଧୀ, ଜାତିର ପିତା, ଜାତିର ଜନକ, ସେଇମାନଙ୍କ ଭଳି ମୁଁ ବଡ଼ ହେଲେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବି। ସେଇମାନଙ୍କ କର୍ମ ଯାହା ଥିଲା, ସେମାନେ କିପରି ଦେଶ ଆଉ ଜାତିର ମାନ ରଖିଛନ୍ତି, ଟେକ ରଖିଛନ୍ତି, ସେମାନଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହେବି। ସେଇମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ପଦଛାୟାରେ ମୁଁ ନିଜର ଜୀବନକୁ ଗଢ଼ି ତୋଳିବି। ଠିକ୍ ଅଛି। କାହାକୁ ପୁଣି ହେବାକୁ ଚାହିଁବି? ନା ହେବି ମଧୁବାବୁ ଅବା ଗୋପବନ୍ଧୁ କର୍ମବୀର, ସୁଭାଷ ନେହେରୁ ଅବା ଗାନ୍ଧୀ ବୁଢ଼ା ଆସାମର। ହେବି କାଳିଦାସ ଅବା ଭବଭୂତି ଲେଖା ବଳେ, କେବେ ନ ମରିବି ଯଶ ରଖିଯିବି ମହି ତଳେ। ଆଉ କ'ଣ ପିଲାମାନେ? ନା ହେବି କାଳିଦାସ। ଠିକ୍ ଅଛି, କାଳିଦାସ ହେବି। ବହୁତ କାଳିଦାସ ହେଉଛନ୍ତି ସଂସ୍କୃତର ଜଣେ ବହୁତ ବଡ଼ କବି। ଠିକ୍ ଅଛି, ଯିଏକି ବହୁତ ମହାକାବ୍ୟ, କାବ୍ୟ ରଚନା କରିଛନ୍ତି। ଠିକ୍ ଅଛି, ସେ କ'ଣ ହେବି ବଡ଼ ହେଲେ? କାଳିଦାସଙ୍କ ପରି ହେବି। ଠିକ୍ ଅଛି। କୁହାଯାଏ ପିଲାମାନେ, କବିଷୁ ଶ୍ରେଷ୍ଠ କାଳିଦାସ, ଅର୍ଥାତ୍ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି କବି କାଳିଦାସ। ତ କ'ଣ ହେବି ମୁଁ? କବି କାଳିଦାସ ହେବି। ତାଙ୍କର ଲେଖା ବଳରେ, ସେ ଯେଉଁ ଲେଖିଛନ୍ତି ତାଙ୍କ ଲେଖା ବଳେ, ଯେମିତି ଜଣେ କବି ବା ସେ ଶ୍ରେଷ୍ଠ କବି, ତ ତାଙ୍କ ଲେଖା ଯୁଗ ଯୁଗ ଧରି ରହି ଆସିଛି, ଠିକ୍ ସେମିତି ବଡ଼ ହେଲେ ମୁଁ ଜଣେ ଶ୍ରେଷ୍ଠ କବି ହେବାକୁ ଚେଷ୍ଟା କରିବି। ଠିକ୍ ଅଛି। ଆଉ କ'ଣ? କେବେ ନ ମରିବି ଯଶ ରଖିଯିବି ମହି ତଳେ। ଏଇସବୁ ମହାନ କାମ କରିବି, ଯେଉଁଥିପାଇଁ କି ମୁଁ ମୋର ନାମକୁ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିପାରିବି। ଠିକ୍ ଅଛି। ଆଉ କ'ଣ କରିବି ନା ଯୁଗ ଯୁଗ ଧରି ଏଇ ମହି ତଳେ ଯଶ ରଖିପାରିବି। ଠିକ୍ ଅଛି ପିଲାମାନେ, ଆଜି ଆମେ ଏହାର କବିତାଟି ପଢ଼ିଲେ ଏବଂ ଏହାର ସାରାଂଶ ଜାଣିଲେ। ଏଥିରୁ ଆମେ କ'ଣ ଶିଖିଲେ? ନା ପିଲାମାନେ, ଆମେ ତ ବର୍ତ୍ତମାନ ତୁମେମାନେ ସମସ୍ତେ ଛୋଟ ଅଛ, ଦିନେ ଦିନେ ବଡ଼ ହେବ। ତ ତୁମକୁ କ'ଣ କରିବା ଉଚିତ, ତୁମର କର୍ତ୍ତବ୍ୟ କ'ଣ, ଏଇସବୁ ଆମେ ଏ ବିଷୟରେ ଜାଣିବାକୁ ପାଇଲେ। ତ ଆମେ ଏଇସବୁ କବିତା ଅନୁଯାୟୀ ଆମେ ଯଦି ସମସ୍ତ କାମ କରିବା ଆଉ ମହାପୁରୁଷମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜର କର୍ମକୁ ସଠିକ୍ ଭାବରେ କରିବା, ତ ଦିନେ ନା ଦିନେ ସେଇ ମହାପୁରୁଷମାନଙ୍କ ଭଳି ଆମ ନାମ ମଧ୍ୟ, ତୁମମାନଙ୍କ ନାମ ମଧ୍ୟ ଇତିହାସରେ ଲିପିବଦ୍ଧ ହେଇ ରହିବ। ଆଜି ପାଇଁ ପିଲାମାନେ ଏତିକ। ନେକ୍ସଟ କ୍ଲାସ୍ରେ ଆମେ ଏହାର ପ୍ରଶ୍ନାବଳୀ ଆଲୋଚନା କରିବା। ଧନ୍ୟବାଦ ପିଲାମାନେ।